ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନୀଳଗିରିରେ ପ୍ରତିବାଦ କରାଯାଇଛି। ନବୀନ ପଟ୍ଟନାୟକଙ୍କ କୁଶପତାକ ଦାହ କରାଯାଇଛି। ଆପଣମାନେ ଦେଖୁଥିବେ ଯେଉଁ ନୀଳଗିରିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗୋଟେ ରାଲି ଆସିଥିଲା ଏବଂ ଦୁର୍ଗା ମଣ୍ଡପ ସମ୍ମୁଖରେ ତାର ରାଲି ହୋଇଥିଲା ଏବଂ ନବୀନ ପଟ୍ଟନାୟକଙ୍କ କୁଶପତାକ ଦାହ କରାଯାଇଛି। ମୋ ସହିତ ଅଛନ୍ତି, ତାଙ୍କ ସଦସ୍ୟ ଅଛନ୍ତି। ଆଜି ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି, ଗୋଟେ ପଦାକୁ ଆସିଛି, ଏଭଳି ତ ଆଗରୁ ମଧ୍ୟ ପଦାକୁ ଥିଲା ଆସିବା କଥା ଥିଲା। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଓଏସିରେ ଯେଉଁ ମହାଦୁର୍ନୀତି ହୋଇଛି, ଏଇ ମହାଦୁର୍ନୀତିରେ ଗୋଟେ ସାମାନ୍ୟ କିରାନୀ ବିରଞ୍ଚି ସାହୁ ଗୋଟେ ରାତାରାତି କୋଟିପତି ହେଇଛନ୍ତି। କେମିତି ତାଙ୍କ ପାଖରେ ଏତେ ଏତେ ଟଙ୍କା, ଭିଜିଲାନ୍ସ ଗଣିପାରିଲାନି ତାଙ୍କ ପାଖରେ ଏତେ ଏତେ ଟଙ୍କା, ଏତେ ଏତେ ସୁନାଗହଣା। କେମିତି ଜଣେ ଗୋଟେ ସାମାନ୍ୟ କିରାନୀ କେମିତି ରାତାରାତି ଏତେ ବଡ଼ କୋଟିପତି? ତେଣୁ ଆଙ୍କ ପଛରେ ଗୋଟେ ବିରାଟ ବଡ଼ ହାତ ଅଛି। ଆଙ୍କ ପଛରେ କେଉଁ କେଉଁ ଦଳହାତୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ କରି ବାହାରକୁ ଅଣାଯାଉ, ଏବଂ କେଉଁ କେଉଁମାନେ ପଇସା ଦେଇକି ଚାକିରି କରୁଛନ୍ତି ତାହାର ବି ଗୋଟେ ତଥ୍ୟ ବାହାରକୁ ଆସୁ। ତେଣୁ ରାଜ୍ୟ ସରକାରଙ୍କ ତଦନ୍ତ ଉପରେ ଭାରତୀୟ ଜନତା ଯୁବମୋର୍ଚ୍ଚାର ବିଶ୍ୱାସ ନାହିଁ। ଅତୀତରେ ବି ଏମିତି ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ତେଣୁ ଭାରତୀୟ ଜନତା ଯୁବମୋର୍ଚ୍ଚା ଦାବି କରୁଛି, CBI ତଦନ୍ତ କରି ସତକୁ ସାମ୍ନାକୁ ଅଣାଯାଉ, ବା ଗୋଟେ ଜୁଡିସିଆରୀ କମିଶନ ବସାଇ ଏ ସତକୁ ସାମ୍ନାକୁ ଅଣାଯାଉ। ଶୁଣିଥିଲେ ଯେଉଁ CBI ତଦନ୍ତ ଦାବି କରୁଛନ୍ତି, ଏବଂ ଆମେ ଦେଖିବା ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁ ଚାକିରି ପାଇଁ ଯେଉଁ ଆଶାୟୀ ଅଛନ୍ତି, ବା ସେମାନେ ଯେଉଁ ଯୋଗ୍ୟତା ରଖୁଛନ୍ତି ତା'ର ଯୋଗ୍ୟତାରେ ସେମାନେ ଚାକିରି ପାଇନାହାନ୍ତି, ବାଧ୍ୟ ହୋଇକି ସେମାନେ ଦାଦନ ଯାଉଛନ୍ତି। ଆମ ସହିତ ଅଛନ୍ତି, ନୀଳଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଯୁବକ ଯୁବତୀମାନେ ମଧ୍ୟ ଚାକିରି ନ ପାଇକି ଦାଦନ ଯାଉଛନ୍ତି। କିନ୍ତୁ ଏଠି ଅନ୍ୟପଟେ ଦେଖିବା ରାଜ୍ୟ ସରକାରଙ୍କ ଯେଉଁ OAS ଷ୍ଟାଫ୍ ସିଲେକ୍ସନ୍ କରୁଛନ୍ତି ଦୁର୍ନୀତିରେ ପଦାବାସ ପାଇଁ, ଏଇଟା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ଆପଣ ଯେଉଁ କଥା କହିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନିଶ୍ଚିତ ଭାବରେ ଆମର ବର୍ତ୍ତମାନର ସାଂସଦ ବହୁତ ଚେଷ୍ଟା କରିକିରି ଏଠିକାର ଆଦିବାସୀ ପିଲାଙ୍କୁ ନେଇକରି ବାହାରେ ପାଠ ପଢ଼େଇବା, ତାଙ୍କର ଚାକିରି କରେଇବା, କେବଳ ଚାକିରି କରୁଛନ୍ତି, କେଉଁଥିରେ କନେଷ୍ଟବଳ କିମ୍ବା ସୀମା ସୁରକ୍ଷା ବଳ ଆର୍ମିରେ ଚାକିରି କରୁଛନ୍ତି, ସିଭିଲ ସର୍ଭିସରେ ଚାକିରି ପାଉନାହାନ୍ତି। କାହିଁକି ନା ଏମାନଙ୍କର ବାପାମାନେ ସେତେ ସମୃଦ୍ଧଶାଳୀ ନୁହନ୍ତି ଯେ ଏମାନେ ଏ ଓଡ଼ିଶା ସିଭିଲ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ପଇସା ଦେଇକରି ତାଙ୍କ ପିଲାକୁ ଚାକିରିରେ ପୁରେଇ ପାରିବ। ଭାରି କଷ୍ଟ ଲାଗୁଛି। ଆମେ ବି ନୀଳଗିରି ଅଞ୍ଚଳରୁ ଯେଉଁମାନେ ଚାକିରି ପାଇଥାନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଚାକିରି ପାଇଥାନ୍ତି, ଆମେ ବି ଯୁବମୋର୍ଚ୍ଚା ତରଫରୁ ତାଙ୍କୁ ଯାଇକି ଫୁଲତୋଡ଼ା ଦେଇକରି ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତ ଆଜି ଆମେ ଭାବୁଛୁ ବହୁତ ପଇସା ଦେଇକି ଚାକିରି କରୁଥିବା ପିଲାଙ୍କୁ ବି ଆମେ ସ୍ୱାଗତ ଦେଉଛୁ। ସେଥିପାଇଁ ଆଜି ବି ଆମେ ଆମ ନିଜକୁ ଧିକ୍କାର ଦେଉଛୁ ଯେ ଏଇଭଳିଆ ସରକାର ଆମକୁ ବି ଦୁରାଚାରୀ କରିଦେଲା। ୟା ପଛରେ ଗୋଟେ ରାକେଟ୍ କାମ କରୁଛି କି, ଯାହା କହିବେ ଆପଣ? ନିଶ୍ଚିତ ଭାବରେ ପୁରା ରାକେଟ୍ କାମ କରୁଛି। ଇଏ ତୃତୀୟ ଶ୍ରେଣୀ କର୍ମଚାରୀଟା ଧରା ପଡ଼ିଲା କାହିଁକି ନା ତା ଘର ସେ ହଠାତ୍ ଧନୀ ହୋଇଗଲା, ବର୍ଷକୁ ଥରେ ବିଦେଶ ଗଲା, ସେ ପାଇଁ ଆ ପଡ଼ୋଶୀ ଲୋକ ଟିକେ ତାକୁ ଚକ୍ଷୁଶୂଳ ହୋଇଗଲେ, ଭିଜିଲାନ୍ସ ତଦନ୍ତ ଗୋଟେ କେମିତି କ'ଣ କରେଇଦେଲା ବୋଲି ଏତିକି ବାଟ ଆସିଲେ। ଆମର ଭରସା ପାଉନି କାହିଁକି ନା ଏଥିରେ ବଡ଼ ମୁଣ୍ଡିଆଙ୍କର କଥା ଅଛି, IAS ଅଫିସରମାନଙ୍କର କଥା ଅଛି। ଏମାନେ ପଣସ ଖାଇଛନ୍ତି, ଅଠାଟା ଆ ମୁଣ୍ଡରେ ଏବେ ବଳା ହେଇଛି। ମୁଁ ଭାବୁଛି ଯେ ଓଡ଼ିଶା ସରକାର ଅଧୀନରେ ଯେଉଁ ଚାକିରି କରିଛି କିଏ, ଭିଜିଲାନ୍ସ, ତେଣୁ ୟା ତଦନ୍ତ ଉପରେ ଆମର ଭରସା ନାହିଁ। ଆମର କାହା ଉପରେ ଭରସା ଆସିବ? CBI ତଦନ୍ତ, କାହିଁକିନା ତା ପାଖକୁ ଓଡ଼ିଶା ସରକାର ହାତ ପାଇବ ନାହିଁ, ଇଏ ତାକୁ ପ୍ରଭାବିତ କରିପାରିବ ନାହିଁ। ଆମେ ସେଥିପାଇଁ ଆମେ ସରକାରଙ୍କ ଠାରୁ ଏଇ ଆଶା କରୁଛୁ, ଯଦି ଆପଣ ବହୁତ ସ୍ୱଚ୍ଛ ସରକାର ଅଛନ୍ତି, ଆପଣ CBI ତଦନ୍ତ କରାନ୍ତୁ, ନଚେତ୍ ଜୁଡ଼ିସିଆଲି ତଦନ୍ତ କରାନ୍ତୁ। ତା ପୂର୍ବରୁ ମଧ୍ୟ ଯେଉଁମାନେ ଭିଜିଲାନ୍ସର ବର୍ତ୍ତମାନ ଧରା ପଡ଼ିଥିଲେ ସେମାନଙ୍କ ଭିତରେ ସେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କିନ୍ତୁ ଆଜି ଜଣେ ଅଧିକାରୀ ଯେଉଁ ଭିଜିଲାନ୍ସ କାର୍ଯ୍ୟ କରୁଛି, କ'ଣ ଆଶା ରଖିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ କି? ଦେଖନ୍ତୁ, ପ୍ରଥମତଃ ଓଡ଼ିଶାରେ ଭିଜିଲାନ୍ସଟା ରାଜ୍ୟ ସରକାରଙ୍କ ଅଧୀନରେ ଯାଉଛି, ତେଣୁକରି ଘର ଲୋକ ଯଦି ଚୋରି କରିବ ତ ତା ଘଣ୍ଟ ଗଢ଼ିବା ପାଇଁ ଘର ଲୋକ ନିଶ୍ଚିତ ଥିବ। ଏ ରାଜ୍ୟ ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ଭିଜିଲାନ୍ସ ତଦନ୍ତ କରିବ, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ଚାହୁଁଛେ CBI ତଦନ୍ତ। ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ ସମୟର ଲୋକ ପିଲା ଖାଇତେ ପଇସା ପାଉନାହାନ୍ତି, ଫର୍ମ 400-500 ଦେଇକି ଫର୍ମ ପକାଉଛନ୍ତି, ତା ସତ୍ତ୍ୱେ ଯେଉଁ ପିଲା ନିରାଶ ହୋଇଯାଉଛନ୍ତି, ଆ ପଛରେ ସିଏ ତ ବଡ଼ବଡ଼ିଆଙ୍କର ହାତ ରହିଲା, ସେ କେମିତି ତାକୁ ଘଟାଲା କରିବେ? ଛୁଆ ନିରାଶ ହୋଇଯାଉଛନ୍ତି, ଚାକିରି ଆଜି ପାଉନାହାନ୍ତି, BMC ଉପରେ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗାଁ ଗହଳିର ଛୁଆ, ଗରିବ ଛୁଆ ଯାଇକି BMC ଉପରେ କୋଚିଂ ନେଇ ପାଠ ପଢ଼ୁଛନ୍ତି। ଏବେ ଦେଖିବେ କରୋନା ସମୟରେ କୋଚିଂରେ ଲାବ୍ରେଟେରୀ ବନ୍ଦ, ଛୁଆ ପାର୍କରେ ପଢ଼ୁଛନ୍ତି, କାହା ପିଣ୍ଡାରେ ପଢ଼ୁଛନ୍ତି, ଖାଇତେ ଓଳିଏ ପାଉନାହାନ୍ତି, ତା ସତ୍ତ୍ୱେ ବି ତା ପରିବର୍ତ୍ତେ ବି ସେମାନେ ପରୀକ୍ଷା ଦେଉଛନ୍ତି, ଆଶା ରଖିକି ଆମେ ଚାକିରି କରିବୁ, ଚାକିରି ପାଉନାହାନ୍ତି, ଯାହାଫଳରେ କି ଲୋକ ଆଜି ଗୁଜୁରାଟ ସୁରଟରେ ଦାଦନ ଖଟୁଛନ୍ତି, ଏମ୍ଟେକ୍ ବିଟେକ୍ ଡିଗ୍ରୀ ଡିପ୍ଲୋମା ପିଲା କରିକି ବି। ଆଜି ଏତେ ଅପରାଗ ସରକାର ଇଏ ନବୀନ ସରକାର, ଯିଏକି ବେରୋଜଗାର ତିଆରି କରୁଛି, ଶିକ୍ଷାର ଅଭାବ ବି ଜୁଟଉଛି।
ଶୁଣୁଥିଲେ ଯେଉଁ ରାଜ୍ୟ ସରକାର ପକ୍ଷରୁ ଯେଉଁ ବେରୋଜଗାର ସୃଷ୍ଟି ହୋଇଛି ବା ଶିକ୍ଷାର ଅଭାବ ରହିଛି, ଯେଉଁ ରାଜ୍ୟରେ ଯେଉଁ ଯୁବକ ଯୁବତୀମାନେ ମେଧା ଯୁବ ଯୁବତୀମାନେ ରାଜ୍ୟରେ ବାହାରକୁ ଯାଉଛନ୍ତି, ବିଦେଶ ଯାଉଛନ୍ତି, କିନ୍ତୁ ଓଡ଼ିଶା ସରକାରରେ ଚାକିରି ଖଣ୍ଡେ ପାଉନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ମିଳେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ମଧ୍ୟ ଯେଉଁ ଟଙ୍କା ନେଇକି ଯେଉଁ ଚାକିରି ଦିଆଯାଇଛି ତା'ର ଯେଉଁ ପର୍ଦ୍ଦାଫାସ ପରେ ମଧ୍ୟ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯାଇଛି, ତ ସେମାନେ ଏହାର ପ୍ରତିବାଦ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପଦା ଦାହ କରିଛନ୍ତି। ତା ସହିତ ଏ ତଦନ୍ତର ବା ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ।